ଆଶାନଦୀପ ଘର ଛାଡ଼ିଦେବ ସେ ଦୀପରେ ତେଲ ଦେବା ତ ଦୂରର କଥା ସଳିତା ଦେବା ବି ଅନୁଚିତ। ଆମ କଥାକୁ ତାকে ହାନି କରୁନଥିଲୁ କଥା ତ ଭାଇଜାନ କହିଲା ଭାଇ ଜାଣିଛନ୍ତି ହେ ସାଲି ନିରା ଭିତରେ ସମ୍ପର୍କ ଚାହୁଁଛି ତ ମୁଁ କହୁଛି ଭେଟ ସେ ରାଜି କାହିଁକି ଚିନ୍ତା କରି ତୁ ତ ନିଜ ଲୋକଙ୍କଠୁ ପର ହୋଇ ନେଇଯାଉଛୁ ମୁଁ କଣ ତ ନିଜର ଯେତେବେଳେ ଆମ ଦି ଜଣଙ୍କ ଧର୍ମ ଦିଟା ପୂଜା ପାଇଁ ଠାକୁର ଦିଟା ଖାଇବା ପାଇଁ ଖାଦ୍ୟ ଦିଟା ପଢିବା ପାଇଁ ଧର୍ମ ଗ୍ରନ୍ଥ ଦିଟା ଏତେ ସବୁ ପଢିବା ପାଇଁ ନିଜ ନିଜର କେମିତି ଆମର ସବୁ ଦିଟା ହେଇପାରେ ଭାଇଚାର ହେଲେ ଆମ ମନ ପୁରା ଗୋଟାଏ ଆମ ଭାବ ପୁରା ଗୋଟାଏ ତୁ ଭାଇ ମୋ ଭଉଣୀ ଏମାନଙ୍କର ଧର୍ମ ଯୋଉଠି ଶେଷ ଆମ ସମ୍ପର୍କ ପୁରା ସେଇଠୁ ଆରମ୍ଭ ଏତେ ସବୁ ପରେ ଆମେ ପର ହବା କେମିତି ତ ପୂଜା ହଉନି ରେ ପୂଜା ହଉନି ତୁ ଏଇମାନଙ୍କୁ ନିଜର କହୁଛୁ ନା ଏଇ ସହ ମୋ ନିଜର ଯେ ଟଙ୍କା ଏଇଟା ସବୁତକ ପାଇଁ ମୋତେ ମାଡ଼ ମାରି ଘର ବାହାର କରିପାରେ ଏ ଆମିର ମୋ ନିଜର ସେ ନିଜ ଦେହରେ ତାକୁ ମୁଣ୍ଡର ବୋଝ ବୋଲି ଭାବେ ଆମେ ମୋ ନିଜର ସେ ନିଜର ଜନ୍ମ କରା ବ୍ୟକ୍ତିଟାକୁ ପ୍ରତି ମୁହୂର୍ତ୍ତରେ ସ୍ୱାମୀ ଛାଡ଼ିବନି କାହିଁ ଧିକ୍କାର କରେ ଏଇଟା କହିବାକୁ ଚାହୁଁଛି ତମେ ମାନେ ସମସ୍ତେ ମୋର ପର ଏକ ଆଲୋକ ଭାଇଜାନ ହଉଛି ମୋ ନିଜର हमारे तुई आलोक जाए भाईजान हाथ में राखी बांधी हुआ ଯଦି କହେ ହଁ बांधी हाँ भाभी यार है ମୁଁ କହୁଛି ତୁ ସେ ରାତି ବାନ୍ଧି ପାରିବୁ ମୋ ସାମ୍ନାରେ ତାକୁ ତୁମେ ଏମିତି ମାରନି ତା କିଛି ଭୁଲ ନେଇ ସବୁ ଭୁଲ ହଉଛି ମୋର ମୋ ହାତ ରାକ୍ଷୀ ବାନ୍ଧିବା ପାଇଁ ମୁଁ ତାକୁ ପାତ୍ର କରିଥିଲି ତେଣୁ ତମର ଯଦି ମାନିବାର ଅଛି ତାହେଲେ ମତେ ହିନ୍ଦୁ ଖରାପ
ଦେହରେ ରକ୍ତ ନିକାଳିଦେଲେ କିଛି ନ କହିଲା କିଛି ନୁହଁ ଉଦ୍ଧାରକୁ ବଦଳ ମନେ ପକା ପିଲାଟିଏ ମୁଁ କଣ୍ଟେଇ କରି ଖାଇବାକୁ ଜିଦ୍ କଲି ତୁ ତୋ ଦେହରୁ ରକ୍ତ ଦେଇ କଣ୍ଟା ମୁଣ୍ଡରୁ ମୋ ପାଇଁ କଣ୍ଟେଇ କରି ତୋଳି ଆଣୁ ସେହି କଷ୍ଟରୁ ମୋତେ ଶୁଚି ଦେଲି ଭାଇଜା ସାକ୍ଷୀ କଥା ମରଣ ନୁହେଁ ଦେଖଣା ହୋଇନଥିଲେ କୌଣସି କାମ ନୁହେଁ ଆଜି ତୁ କେହି ନଥିଲେ ତୋ ମୋ ହାତ ରାକ୍ଷୀ ବାନ୍ଧି ଦେଖିବ କିଏ କି କହିଲା କେହି ନାହାନ୍ତି ବୋଲି ଏବେ ମୁଁ ତୋ ହାତରେ ରାକ୍ଷୀ ବାନ୍ଧିଦେଲି ତୋ ଆଖି ଦେଖିବ ଆଉ ମୋ ଆଖି ଦେଖିବ ତୋ ମନ ଖୁସି ହବ ଆଉ ମୋ ମନ ବି ଖୁସି ହବ ଉପରେ ତୋ ଧର ଆଉ ମୋ ଧର